ପଞ୍ଚାୟତ ପରେ ପୌରରେ ବିଜେଡିର ବାଜିମାତ, 108 ଅଧ୍ୟକ୍ଷ ଓ ମେୟରରୁ 6 ସ୍ତରୀରେ ଶଙ୍ଖ, 16ରେ ଫୁଟିଲା ପଦ୍ମ, 7ଟି ସ୍ଥାନରେ ହାତକୁ ମିଳିଛି ସାହାରା, ବିଜେଡିର ବିଜୟ ଉତ୍ସବରେ ଫୁଟିଲା ଗୁଳି। ତିନି ମହାନଗର ନିଗମରେ ବିଜେଡିର ମେୟର, ଭୁବନେଶ୍ୱରରେ ପାଇଲା ପ୍ରଥମ ମହିଳା ମେୟର, ରାଜଧାନୀରେ ସୁଲୋଚନା, କଟକରେ ସୁବାସ ଓ ବ୍ରହ୍ମପୁରରେ ସଂଘମିତ୍ରା ବିଜୟୀ। ଅର୍ଗସ ନ୍ୟୁଜ୍ର ପର୍ଯ୍ୟଟନ କନକ୍ଲେଭ୍ର ଦ୍ୱିତୀୟ ଦିନ, ଓଡ଼ିଶା କାଶ୍ମୀର ସହ ଫୋକସରେ ପୁରା ଦେଶ, କୋଭିଡ ପରବର୍ତ୍ତୀ କାଳରେ ପର୍ଯ୍ୟଟନକୁ ବୁଷ୍ଟ ପାଇଁ ପ୍ରୟାସ। ବ୍ରହ୍ମଗିରିରେ ଠିକାଦାର ପୋଷୁଛି କି ଗ୍ରାମ୍ୟ ଉନ୍ନୟନ ବିଭାଗ, ସିମେଣ୍ଟ ଛିଞ୍ଚି ଚାଲିଛି କାମ, ପିସି ପୋଖରୀରେ ପହଞ୍ଚୁଛନ୍ତି କି ବିଭାଗର ଜି, ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। କ୍ରାଇମ ସହ ପିସି ରାଜର ଯୁଗଳବନ୍ଦୀ, ଗାଡ଼ି ହେରାଫେରିର କ'ଣ କେବଳ ପ୍ରଶାନ୍ତ ଦୋଷୀ, କାହିଁକି ଅରୁଣଙ୍କ ଖାସ ଠିକାଦାରଙ୍କୁ ପୋଲିସର ଅହେତୁକ ଅନୁଗ୍ରହ ଓ ଅନୁକମ୍ପା, ବିଜେଡିରୁ ପ୍ରଶାନ୍ତ ନିଲମ୍ବନ ନା ବହିଷ୍କାର, କାହିଁକି ସ୍ପଷ୍ଟ କରୁନାହାନ୍ତି ବିଜେଡି। ମାନସ ମର୍ଡର ମାମଲାରେ ଅର୍ଗସ ଆଗରେ ମୁହଁ ଖୋଲିଲେ ସର୍ଟ ଫିଲ୍ମର ନାୟିକା, ପୁରୀରେ ସୁଟ୍ ହୋଇଥିଲା ସର୍ଟ ଫିଲ୍ମ, ନିରଞ୍ଜନ ସାଜିଥିଲେ ନାୟକ, ଶର୍ମିଷ୍ଠା ସାଜିଥିଲେ ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ୟୁପିରେ ପୁଣି ଆରମ୍ଭ ହୋଇଯାଇଛି ଯୋଗୀ ରାଜ, ଯୋଗୀ କ୍ୟାବିନେଟ୍ର ପ୍ରଥମ ନିଷ୍ପତ୍ତି, ଗରିବ କଲ୍ୟାଣକୁ ଫୋକସ, ମୋଦିଙ୍କ ଯୋଜନା ଯୋଗୀଙ୍କ ପାଇଁ ଆଣିଲା ସଫଳତା, ଯୋଗୀ 2.0 ମୋଦିଙ୍କ 3.0 ପାଇଁ ଖୋଲିବ କି ରାସ୍ତା। ଶେଷରେ ଆଜିଠୁ ପୁଣି ଚଢ଼ିବ ଫଟାଫଟ କ୍ରିକେଟ ଆଇପିଏଲ୍ର ଯାଦୁ, ପ୍ରଥମ ମ୍ୟାଚ୍ରେ କେକେଆର୍ ସିଏସ୍କେ ଟକ୍କର, ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଚେନ୍ନାଇ, 25% ଦର୍ଶକଙ୍କୁ ଅନୁମତି।